ହ୍ୟାଲୋ। କଣ ଯେ କଥା ହବନି କହୁଛ ମୋ ସହିତ? ମୁଁ କଣ କଲି ତେବେ? ଖାଲି ଟିକେ ତ ସମୟ ମାଗିଲି, ମୁଁ କହିଲି ରାତି ଦିନ ମୋ ସହିତ କଥା ହବ। ଖାଲି ଟିକେ କେତେବେଳେ କିନ୍ତୁ ହାଇ ହେଲେ ଛାଡି ଦଉଛ, ମୁଁ ଦେଖି ଦଉଛି ତେନେ ପଟେ ଖୁସି ରହୁଛି ତ କାହିଁ ଏମିତି କରୁଛୁ ଯେ? ହଉ ହଉ ଏମିତି କରନି ମୋ। ହଉ ଆମେ ସାଙ୍ଗ ଚାଲିଲେ କଥା ହେଇକି କଣ ନହେଲେ କରିତେ ଟିକେ ବୁଝରେ କଣ ମୁଁ କଣ କଲି ରେ? हाँ हेलो बाबा प्रणाम प्रणाम जय शिवा हाँ ନାଇଁ ନାଇଁ ସତ ତମ ବିନା ମୋ ଭାଇ ରହିଥାନ୍ତି ନା ମରିଗଲାଣି ସେ ଶୋଇପାରୁନି ଦିନେ ସେ ହଁ ତାକୁ ରାତିରେ ନିଦ ହଉନି ବିଷ ଖାଇ ଟିକେ କହୁଛୁ ନାଇଁ ତା ପେଟକୁ ଭାତ ଯାଉନି ଖାଇପାରୁନି ସେ ଦିନେ ହଁ କଥା ହବନି ଏତେ ବୁଝେଇଲି ତଥାପି କଥା ହବନି ନା ହଁ ହଁ ହଉ ଛାଡ ଆଉ ତାହେଲେ ମୋ ସହିତ କଥା ହଉନା ମୋ ସିଙ୍ଗା ତା ସହିତ ନା କଥା ହଉନା ମୋ ସହିତ पकड़ ले भाई